ଜୟ ଜଗନ୍ନାଥ। ମୁଁ ହେଲି ଧନଞ୍ଜୟ ବେହେରା, ଭଦ୍ରକ ଡିଷ୍ଟ୍ରିକ୍ଟରୁ। ଆଜି ମୁଁ କହୁଛି ଯେ କି ଏଇଥିପାଇଁ ଯାଇକି ମୁଁ ଦେଖୁଛି ବହୁତ ନ୍ୟୁଜ୍ ଯାଇକି ଆଜି ହେଇଗଲା 13 ଦିନ ହେଲା ଆଦିତ୍ୟ ଭାଇଙ୍କର, ଯେ ସେ ଆଜି ଆଜିକା ଦିନରେ ଯେଉଁ ଯୁବପିଢ଼ିମାନେ 27 ବର୍ଷରେ କେହି ବି ଏଭଳି କର୍ମ କରିନଥିବେ, ଯଦି ବି ସେ କରିଛନ୍ତି ତାଙ୍କୁ ନ୍ୟାୟ ମିଳୁ। ମାନବ ପ୍ରେମୀ ଆଦିତ୍ୟ ଭାଇଙ୍କୁ କି ତାଙ୍କୁ ମର୍ଡ଼ର ହେଇଛି କି ନିଜେ ସୁସାଇଡ଼ କରିଛନ୍ତି, ସେ କଥା ତ ସମୟ କହିବ। କିନ୍ତୁ ଭାଇମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ ଯେ କି ନିଜ ବିନା ସ୍ୱାର୍ଥରେ ଯେ ଆଜି ସେ ସବୁକିଛି କରୁଥିଲେ, ନା କାହାକୁ କିଛି ଦୁଶ୍ମନ ଥିଲେ ନା ତାଙ୍କର, କିନ୍ତୁ ତାଙ୍କର ସବୁଠୁ ବଡ଼ ଲକ୍ଷ୍ୟ ଥିଲା ଏଇକି ଯେ ମୁଁ ଓଡ଼ିଶାରୁ ମଦ ବନ୍ଦ କରେ। କିନ୍ତୁ ସେଇ ଭାଇ ଭଉଣୀମାନଙ୍କୁ ମୁଁ କହୁଛି ଯେ ଆଜି ଆମେମାନେ ଚାହିଁଲେ ଆଦିତ୍ୟଙ୍କର ଭାଇଙ୍କର ଶେଷ ଇଚ୍ଛାଟିକି ପୂରଣ କରିପାରିବା। ସେଥିପାଇଁ ସେମିଷ୍ଟିଙ୍କୁ ମୁଁ କହୁଛି ଯେ ଆସ, ଜାଗ୍ରତ ହୁଅ, ଆମ ଦେଶ ପାଇଁ କିଛି କର, ଯାଇକି ଜଣକୁ ନ୍ୟାୟ ମିଳୁ। ଅନ୍ୟାୟ ବିରୁଦ୍ଧରେ ଲଢ଼ୁଥିଲା ବିନା ନିଃସ୍ୱାର୍ଥପରରେ, ଆଜି ତାଙ୍କୁ ନ୍ୟାୟ ମିଳୁ, ଯାଇକି ତାଙ୍କର ସ୍ୱପ୍ନଟି ପୁରା ହେଉ। ମୁଁ ଏଇ କଥା କହୁଛି, ଆମେମାନେ ଚାହିଁଲେ ତାଙ୍କ ସ୍ୱପ୍ନ ପୁରା କରିପାରିବା। କେତେଦିନ ଆଉ ଏମିତି ଚୁପ୍ ହେଇ ରହିବା? କେତେଦିନ ନୀରବ ହୋଇ ରହିବା ଯେ ଆମେ ନିଜସ୍ୱ ପାଇଁ ସବୁବେଳେ କିଛି କରିଛନ୍ତି, ଘର, ବାପ, ମା', ଭାଇ, ଭଉଣୀ, ଆମେ ନିଜ ପାଇଁ କିଛି କରିବାକୁ ଚାହୁଁଛନ୍ତି। କିନ୍ତୁ ଯେତେବେଳେ ଆମେ ସମାଜ ପାଇଁ କିଛି କରିବାକୁ ଚାହିଁବା ନା, ତେବେ ଜୀବନର ମୂଲ୍ୟଟା କ'ଣ ଆମେ ସେତେବେଳେ ଜାଣିପାରିବା। ଏବେ ଆମକୁ ଜୀବନର ଅନୁଭବ କିଛି କରିପାରୁନାହାନ୍ତି, ଜୀବନଟା କ'ଣ ଯେ କି ଆମକୁ ଲାଗୁଛି ଏମିତି ଆମେ ନିଜ ପାଇଁ ନିଜେ ବଞ୍ଚିଛନ୍ତି। ଏଇଟା ଭୁଲ। ନିଜ ପାଇଁ ନିଜେ ବଞ୍ଚିବାଟା ଠିକ୍ ନୁହେଁ। ଅନ୍ୟମାନଙ୍କ ପାଇଁ ବଞ୍ଚିବା ଶିଖ, ଅନୀତି ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ଶିଖ। ମୁଁ ଆଜି ଏଇଥିପାଇଁ କହୁଛି, ତାଙ୍କର ଯେଉଁ କର୍ମ ଗୁଡ଼ାକ ସବୁ କରିଛନ୍ତି, ଆଜିକି 13 ଦିନ ହେଲାଣି ମୁଁ ଦେଖି ଦେଖି ମୋ ଆଖିରୁ ଲୁହ ଶୁଖୁନି। ତଥାପି ମୁଁ ଚାହୁଁଛି ଆମର ସେଇ ଓଡ଼ିଶା ଭାଇମାନଙ୍କୁ, ଭଉଣୀମାନଙ୍କୁ, ମା' ବାପା ମାଆଙ୍କୁ ଯାଇକି ଓଡ଼ିଶାରୁ ମଦ ବନ୍ଦ ହେଇଯାଉ। ଫାଷ୍ଟ ତାଙ୍କୁ ନ୍ୟାୟ ମିଳୁ, ସେକେଣ୍ଡ ତ ଓଡ଼ିଶାରୁ ମଦ ବନ୍ଦ ହେଉ। ଆମେ ହିଁ ଚାହିଁଲେ, ଯୁବପିଢ଼ି ଆମେ ଚାହିଁଲେ ନିଶ୍ଚୟ ଆମେ ମଦ ବନ୍ଦ କରିପାରିବା। ଯାଇକି ସୁଭାଷ ବୋଷ କହିଥିଲେ ଗୋଟିଏ, ମୋତେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନ ଦେବି। ତା ମାନେ ଏଇଆ ନୁହେଁ ଯେ କି ମୋତେ ରକ୍ତ ଦିଅ, ଆପଣଙ୍କ ରକ୍ତ ଦେଖିଲେ ମୁଁ ଆପଣଙ୍କୁ ସ୍ୱାଧୀନ ଦେବି, ତା ମାନେ ନୁହେଁ ଏଇଆ। ଯାଇକି ସେ ଏହା କହିଥିଲେ, ମୋ ସାଥ ଦିଅ, ମୁଁ ତୁମକୁ ସ୍ୱାଧୀନ ଦେବି। ସେଇଭଳି ଆମର ଆଦିତ୍ୟ ଭାଇ ବି ଆଜି ସେଇଭଳି ସ୍ୱର ଉତ୍ତୋଳନ କରିଥିଲେ, ଗାଁ ଗାଁ ବୁଲି ସମସ୍ତଙ୍କୁ ସଚେତନ କରୁଥିଲେ, ମା' ମାଉସୀମାନଙ୍କୁ, ଭାଇ ଭଉଣୀମାନଙ୍କୁ, ଯେ ମୁଁ ଚାହେଁ ମଦମୁକ୍ତ ଓଡ଼ିଶା। ସେଥିପାଇଁ ହୁଏତ ତାଙ୍କୁ ସରକାରୀ ତରଫରୁ କିଏ ତାଙ୍କ ଦୁଶ୍ମନ ଥାଇଥାଏ, ମୁଁ ଏଇଟା ତ କହିପାରୁନି। କିନ୍ତୁ ମୁଁ ଏତିକି କହୁଛି ଆମର ସେଇ ଯୁବପିଢ଼ିମାନଙ୍କୁ, ଆମେ ଯଦି ଆଜି ଚୁପ୍ ରହିବା, ଯେ ଅନ୍ୟାୟ ଅନୀତି କରି ଚାଲିଛି ସେ ଏମିତି ବି କରି ଚାଲିଥିବ। ଆମେ ଥରେ ସ୍ୱର ଉଠେଇ ଦେଖ, ଆମେ ଚାହିଁଲେ ନିଶ୍ଚୟ ଓଡ଼ିଶାରୁ ମଦ ବନ୍ଦ ହେବ। ଆମେ ଯଦି ସମସ୍ତେ ଏକ ହେବା, ସବୁକିଛି ହେଇଯିବ, ଓଡ଼ିଶାରୁ ସୁନାର ଓଡ଼ିଶା ହେଇଯିବ। ସେ ଚାହୁଁଥିଲେ କେମିତି ଓଡ଼ିଶାରୁ ମଦ ବନ୍ଦ ହେଇଯାଉ, ଗୋଟେ ଶାନ୍ତି ଦେଶରେ ଓଡ଼ିଶା ହେଇଯାଉ, ସେ ଏଇଟା ଚାହୁଁଥିଲେ। ଯାଇକି ସମସ୍ତଙ୍କ ମୁହଁରେ ଖୁସି ଦେବା ପାଇଁ ତାଙ୍କ ଚେଷ୍ଟା କରିଥିଲେ। ତାଙ୍କ ଜୀବନ ଆଜି ଚାଲିଯାଇଛି ଯେ ନିଜ ପାଇଁ ତ ସେ ନିଜେ କିଛି କରିନାହାନ୍ତି, ଅନ୍ୟମାନଙ୍କ ପାଇଁ କରି କରି ଆଜି ମାନେ ଓଡ଼ିଶାର ଭଲ ଚିନ୍ତା କରିବା ପାଇଁ, ଭଲ ମଣିଷଙ୍କୁ ଭଲ କରିବା ପାଇଁ, ଯାଇକି ସମସ୍ତଙ୍କ ପାଇଁ ଯେ ମଙ୍ଗଳ ଚିନ୍ତା କରୁଥିଲେ, ଆଜି ହୁଏତ ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଚାହିଁଲେ ବି ଆଉ ସେ ଆମ ପାଖକୁ ଫେରି ପାରିବେନି। କିନ୍ତୁ ମୁଁ ଏତିକି କହୁଛି ସମସ୍ତଙ୍କୁ, ଭାଇ ଭଉଣୀମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ସଚେତନ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ। ଯାଇକି ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସହରରେ ସମସ୍ତେ ଜାଗ୍ରତ ହୁଅନ୍ତୁ ଯେ ଆଦିତ୍ୟ ଭାଇଙ୍କୁ ନ୍ୟାୟ ମିଳୁ ଫାଷ୍ଟ। ସେକେଣ୍ଡ ତ ସମସ୍ତେ ସରକାରଙ୍କୁ ଏତିକି ଅନୁରୋଧ ମୋର ଯେ କି ତାଙ୍କ ଆତ୍ମାକୁ ଶାନ୍ତି ପାଇବା ପାଇଁ ଓଡ଼ିଶାରୁ ମଦ ବନ୍ଦ କରାଯାଉ। ଆପଣମାନେ ସମସ୍ତେ ଚାହିଁଲେ ମଦ ବି ବନ୍ଦ ହେଇଯିବ। ତାଙ୍କ ଶେଷ ଆତ୍ମାଟାକୁ ଶାନ୍ତି ପାଇବା ପାଇଁ ଭାଇମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ସମସ୍ତେ ଜାଗ୍ରତ ହୁଅନ୍ତୁ। ଆଜିକାଲିର ଯୁବପିଢ଼ି ଯେଉଁ 26 27 ବର୍ଷରେ, ସେ ତ କେହି ଏରକମ କର୍ମ କରୁନଥିଲେ। ଯିଏକି ମଦ ମଦ ପିଇ ବାପା ମାଆଙ୍କୁ, ନିଜ ପରିବାରକୁ ତ ସୁଖ ରଖିପାରୁନାହାନ୍ତି, ସେ ଅନ୍ୟକୁ କ'ଣ ଶାନ୍ତି ଦେବେ, ମାନବ କରିବେ? ସେଥିପାଇଁ କହୁଛି ଭାଇ, ନିଶା ଦ୍ରବ୍ୟ ଛାଡ଼ି ଭଲ ମଣିଷ ହୁଅ। ଆଗେଇ ଚାଲ, ଦୁନିଆକୁ ଆଗେଇ ନେଇ ଚାଲ। ଆମ ଓଡ଼ିଶାକୁ ଯେଉଁଠି ଆମେ ରହୁଛନ୍ତି, ଯେଉଁ ଆମ ମାତୃଭାଷା ଓଡ଼ିଶା, ମାତୃଭୂମି ଆମର ଓଡ଼ିଶା, ତାକୁ କେମିତି ଆମେ ଭଲରେ କରିବା, ଭଲ ରଖିବା, ଆଞ୍ଚ ନ ଆସିବ ସେମିତି କିଛି କର୍ମ କର। ତା ମାନେ ନିଜେ ମଦ ଖାଇ ମାତାଲ ହେଇ ଝିଅଙ୍କୁ କମେଣ୍ଟ ମାରିବା, ଆରେ ଆପଣମାନଙ୍କର ଭାଇ ଭଉଣୀ ଅଛନ୍ତି। ସେଥିପାଇଁ ମୁଁ କହୁଛି, ସଚେତନ ହୁଅନ୍ତୁ। ଓଡ଼ିଶାରୁ ମଦ ବନ୍ଦ କରାଯାଉ ସବୁ ସବୁ ଷ୍ଟେଟରେ, ଆମ ଓଡ଼ିଶାରେ ଯେତୋଟି ଜିଲ୍ଲା ଅଛି। ଆଉ ଏଥିପାଇଁ ମୁଁ କହୁଛି, ସମସ୍ତେ ଚାହିଁଲେ ଓଡ଼ିଶାରୁ ମଦ ବନ୍ଦ ହେବ। ସ୍ୱର ଉଠନ୍ତୁ, ଏକା ସାଥିରେ କୁହନ୍ତୁ, ମଦମୁକ୍ତ ଓଡ଼ିଶା। ଦେଖିବେ, ନିଶ୍ଚୟ ଓଡ଼ିଶାରୁ ମଦ ବନ୍ଦ ହେଇଯିବ। କିନ୍ତୁ ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି। ଆଜି ଆଦିତ୍ୟ ମୋ ଭାଇ ପାଇଁ ମୁଁ ଏତିକି କହୁଛି, ତାଙ୍କୁ ନ୍ୟାୟ ମିଳୁ ସବୁବେଳେ ପାଇଁ। ଯିଏ ଭଲ କର୍ମ କରି ଚାଲିଛି, ତାଙ୍କ ପଛରେ ଚାଲ, ସାଥ ଦିଅ ଯେ ସେ ଆଗକୁ ବହୁତ ଭଲ କର୍ମ କରିବେ। ସୁଭାଷ ଚନ୍ଦ୍ର ବୋଷ ଆମର ଯାଇକି ଆଜି ସେ ବଞ୍ଚିଛନ୍ତି କି ମରିଛନ୍ତି, ତାହା ତ କହିପାରି